సార్ నొప్పడాకి అరే అజిజీ మామా కొండవాంజి కదపుడా అరే అప్పుడు మన కొండవాంజి కదపుడా గాసం మస్తి కర్మా మజా కర్మా ఎంజాయ్ కర్మా రైడాడు మన బంధు వెటిజే జిందకి మో ప్రతి వర్ష దశిల్ గా దుర్గా పూజ నాసి ଆଜ୍ଞା ପ୍ରତ୍ୟେକ ବର୍ଷ ମୋତେ ଡାକସନ୍ ଆର୍ ମୁଇଁ ଫ୍ରାମ୍ ସବୁ ବର୍ଷ ଏକା କର୍ସି ଏ ବର୍ଷଟି ତାଙ୍କର ଅସୁବିଧା ଯୋଗୁଁ ନେଇ ହେଇପାରିଲା ଆଉ କାର୍ତ୍ତିକ ପୁନେକେ ଆସୁଛୁ ଆମେ ଯେନ୍ଟାକି ଦେଶିଲ ଗାଁ କାର୍ତ୍ତିକ ପୁନେ ଯେନ୍ ଦିନ ପୁନେ ହେବା ସେଦିନ ଆମର ପ୍ରୋଗ୍ରାମ ହେବା ଆପଣମାନେ ସେଦିନ ବି ଆସନ୍ ଦେଶିଲକେ କାର୍ତ୍ତିକ ପୁନେ ଦିନ ମଜା କର୍ମା ଏନ୍ଜୟ କର୍ମା ସେ ଯେତେ ବି ମୋର ଅଫିସିଆଲ ରମାକାନ୍ତ ଭାଇ ଅଛନ୍ ସବୁ ଆସିବେ ନେଇ ଭୁଲିବେ କାର୍ତ୍ତିକ ପୁନେ ଦିନ ଦେଶିଲ ନେ ବି ହେବା ଦାଦା ତ ସକାଳ ପ୍ରତ୍ୟେକ ଦେଖିଲେ କେନ୍ତା ଲାଗିଲା ପ୍ରୋଗ୍ରାମ ଆଉ ଏ ବର୍ଷ ବି ହେବାର ଥିଲା ଆମର ଟିକେ ପ୍ରୋବ୍ଲେମ ପୂଜା ଲାଗି ଟିକେ ଡିଷ୍ଟର୍ବ ହେଲା ସେଥିଲାଗି ଏ ପ୍ରୋଗ୍ରାମଟା ଆମେ ଚିନ୍ତା ଗୋଟେ ଟର୍ନି କରିପାରିଲୁ ସେଟା ଏକ୍ସଟେନସନ୍ କରିକି କାର୍ତ୍ତିକ ପୁନେ ଦିନ ଆମେ ରଖୁଛୁ ତ ସମସ୍ତେ ନେଇ ବୋଲବେ କାର୍ତ୍ତିକ ପୁନେ କେତେ ତାରିଖ ପଡ଼ୁଛି କାର୍ତ୍ତିକ ପୁନେ ପଡ଼ୁଛି ପ୍ରତି କେତେ ପଡ଼ୁଛି ତୁମର ପନ୍ଦର ତାରିଖ ପଡ଼ୁଛି ପନ୍ଦର ତାରିଖ ପଡ଼ୁଛି ପନ୍ଦର ଦିନ ଆସନ୍ ଦେଶିଲ ଗାଁକେ ମଜା କର ମସ୍ତି କର୍ମା ଆଉ ଆଜି ଅଛି ଆମର କଣ୍ଟାବାଞ୍ଜି କାଦପଡ଼ା ସମସ୍ତେ ପ୍ରୋଗ୍ରାମ ଦେଖି ଆସିବେ ଆଉ ପ୍ରୋଗ୍ରାମ ବହୁତ ଭଲ କର୍ମା ଆଉ ସମସ୍ତେ ନେଇ ବୋଲବେ ସମସ୍ତଙ୍କୁ ଫେର ଥରେ ନମସ୍କାର ଆଉ ଶୁଭ ବିଦାୟ।